ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ସକାଳୁ ସକାଳୁ ଦେଖିପାରୁଥିବେ, ବାବା ମାମା ଆସିଥିଲେ ମୋତେ ନେବା ପାଇଁ ଆଉ ତାଙ୍କ ସହିତ ମୋ ଭଉଣୀର ଝିଅ ବି ଆସିଥିଲା ଆଉ ଦିଦି ତ ସେଠି ଘରେ ଥିଲା। ଆଉ ସେମାନେ ସବୁ ଆସିଥିଲେ ମୋତେ ନେବା ପାଇଁ। ଆମେମାନେ ସବୁ ଜୟପୁର ଯାଉଛୁ। ଜୟପୁର ଗଲେ ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ତି କେମିତି କ'ଣ ବୁଲାବୁଲି କଲୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି କୁମାର ପୂର୍ଣ୍ଣିମା ଦିନର ପୂଜାର ଭିଡ଼ିଓ। କୁମାର ପୂର୍ଣ୍ଣିମା ପୂଜା କେମିତି କ'ଣ ହେଉଛି। ବ୍ରାହ୍ମଣ ଆସିଥିଲେ ପୂଜା କରିବା ପାଇଁ। ଏଇଠି ସମସ୍ତେ ବସିଥିଲୁ ଆଉ ଗୁଗୁଲୁ ଝୁଲୁ ଝୁଲୁ ହେଉଛି ତା ବାପାଙ୍କ ସହିତ ଆଉ ବାବା ବି ବସିଛନ୍ତି। ଆମେ ଏପଟେ ଦେଖୁଛୁ, ହଁ, ଦେଖୁଛୁ ପୂଜା ଆଉ କେମିତି କ'ଣ ପୂଜା ହେଉଛି ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ଆମର ଏଇଠି ମାମାଙ୍କର ଚନ୍ଦ୍ର ପୂଜା ଥିଲା। ଆଉ ମୁଁ ଯେତେବେଳେ ଝିଅ ଥିଲି, ସେତେବେଳେ ପୂଜା କରୁଥିଲି। ବାହାଘର ଫାଷ୍ଟ ବର୍ଷ ହିଁ ପୂଜା କରିଛି। ତାପରେ ମୁଁ ପୂଜା ଉଜେଇ ଦେଇଛି। ଆଉ ମୋର ଏବେ ଏ ବର୍ଷ ପୂଜା ନାହିଁ ଘରେ, କିନ୍ତୁ ମାଉସୀଙ୍କର, ମାମାଙ୍କର ଚନ୍ଦ୍ର ପୂଜା ଥିଲା। ଆଉ ମାମା ଯେହେତୁ ଭାଇ ପାଇଁ ପୂଜା କରୁଥିଲେ, ସେଥିପାଇଁ ଟିକେ ଜଲ୍ଦି ପୂଜା ହେଇଯାଉ। ତାର ବି ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ସିଏ ବି ଯିବାର ଥିଲା, ସେଥିପାଇଁ ପୂଜା ହେଇଯାଉଥିଲା। ଆଉ ସେଦିନ ବର୍ଷା ହେଉଥିଲା। ବର୍ଷା ହେଲେ ତ ଆପଣମାନେ ଜାଣିଥିବେ, ଜହ୍ନ ବାହାରିବାଟା ବହୁତ ମୁସ୍କିଲ ହେଇଯିବ। କିନ୍ତୁ ସିଏ ଲେଟ୍ରେ ହେଉ ପଛେ ଜହ୍ନ ଦର୍ଶନ ଦେଇଥିଲେ। ଆଉ ଏଠି ଦେଖିପାରୁଥିବେ, ପୂଜା ହେଉଛି। ବ୍ରାହ୍ମଣ ପଚାରୁଛନ୍ତି, କେମିତି କ'ଣ ତମର ନାଁ ଗୋତ୍ର ସବୁ ନ ପଚାରିଲେ ତ ପୂଜା କେମିତି ହେବ? ସେଥିପାଇଁ ସେ ସମସ୍ତଙ୍କୁ ପଚାରୁଛନ୍ତି। ଆଉ ମୋ ପୁଅ ବି ଏପଟ ସେପଟ ହେଉଛି, ଦେଖିପାରୁଥିବେ। ଇଆଡ଼େ ଯାଉଛି, ସିଆଡ଼େ ଆସୁଛି, ଦେଖୁଛି ଟିକେ, ସିଏ ବି ନମ ନମ କରି ପକାଉଛି। ଆଉ ବେବିକୁ ବି ବହୁତ ବଡ଼ ମଜା ଲାଗୁଛି ଦେଖିବା ପାଇଁ। ଆଉ ଦେଖନ୍ତୁ, ଆମ ସମସ୍ତଙ୍କ ଉପରେ ପକାଉଛନ୍ତି କେମିତି ଚାଉଳ। ଆମେ ସବୁ ମୁଣ୍ଡିଆ ମାରୁଥିଲୁ। ଆଉ ପୂଜାଟା ତ ସରିଗଲା। ଆଉ ପୂଜା ସରିଲା ପରେ ତ କ'ଣ କରିବ? ପୂଜା ସରିଲା ପରେ ତ ସବୁ ଫଟୋ ଭିଡ଼ିଓ ହିଁ ଉଠେଇବୁ। ଆଉ ଫଟୋ ଭିଡ଼ିଓ କେମିତି କ'ଣ ସବୁ ଉଠା ଉଠି କଲୁ। ଆଉ ଆଜି ଦେଖିପାରୁଥିବେ, ବୃନ୍ଦାବତୀଙ୍କୁ କେମିତି ସଜା ହେଇଛି। ଆଉ ବର୍ଷା ଯେହେତୁ ହେଉଥିଲା, ଏତେ ଭଲସେ ସଜା ହେଇପାରିଲାନି। ଆଉ ଦେଖିବେ, ପୁଅ ଏଇଠି ଡ୍ୟାନ୍ସ ବି କରୁଛି କୁମାର ପୂର୍ଣ୍ଣିମା ଖୁସିରେ। ଆଉ ସମସ୍ତେ ବି ତାସ ଫାସ ବି ଖେଳିଲୁ। ଆଉ ତାସ ଫାସ ଖେଳିକି ମଜା ବି କଲୁ। ଆଉ ପୁଅ ଏଇଠି, ସିଏ ତ ଆଉ ଖେଳିପାରିବନି, ସେଥିପାଇଁ ସିଏ ଏଇଠି ଡ୍ୟାନ୍ସ କରୁଥିଲା। ଆଉ ଆମେ ଦୁଇ ଭଉଣୀ, ବାବା, ମାମା, ଭାଇ ତ ପଳେଇଲା, ଆମେ ଏଇଠି ଏବେ ଲାଷ୍ଟରେ ଫଟୋ ଉଠାଉଥିଲୁ। ରହିଲି, ବାଏ।